ଆଜି ରମଣା ପୀଠରୁ ବାହାରିଛି ନୋମିନେସନ୍ କରିବା ପାଇଁ ଭୁବନେଶ୍ୱର ଏଡ଼ିଏମ୍ ଅଫିସ୍ ଜଟଣୀର ନଗର କାର୍ଯ୍ୟକର୍ତ୍ତାମାନେ ଏଠି ପଟୁଆର ଭାବରେ ବାହାରୁଛନ୍ତି। ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ବ୍ଲକ ସମସ୍ତେ ଆଗରେ ଏଡ଼ିଏମ୍ ଅଫିସ୍ ପହଞ୍ଚିଗଲେଣି। ଓନ୍ଲି ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତାମାନେ ମୋ ସହିତ ଯାଉଛନ୍ତି। କ'ଣ କହିବେ, କେତେ ଆଶା ରଖିଛନ୍ତି ଏଭଳିଆ ଭେବି ନେତା, ବିଜୁ ଜନତା ଦଳ ରହିଛି, ବିଜେପି ରହିଛି, ଆପଣ କଂଗ୍ରେସ, କିଭଳି ଭାବରେ ଆପଣ ଆଗକୁ ଆଗେଇବେ ଏବଂ ନିର୍ବାଚନ କିଭଳି ଆପଣ ସପକ୍ଷରେ ଯିବେ ବୋଲି ଭାବୁଛନ୍ତି? କଂଗ୍ରେସ ଯେଉଁ ଭରସା ରଖିଛି ସେ ଭରସା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ବିଗତ ଦିନରେ ଯାହା ଭୋଟ ବ୍ୟବଧାନ ଥିଲା ତାଠୁ ଅଧିକ ବ୍ୟବଧାନରେ ଆମେ ଜିତିବୁ। କ'ଣ କହିବେ, ଯେଉଁ ବର୍ତ୍ତମାନ ଆପଣ ପ୍ରାର୍ଥୀ ଦେଖିକି ଲୋକ ଭୋଟ ଦେବେ କିମ୍ବା ଦଳକୁ ଦେଖି ଲୋକ ଦେବେ ଆଶା କରୁଛନ୍ତି? ଦଳ ନ ଦେଖିଲେ ବି ପ୍ରାର୍ଥୀତ୍ୱକୁ ଦେଖିଲେ ଜଟଣୀ ଦୁଇଟା ମୁଖ୍ୟ ସମସ୍ୟା ହେଇଛି, ଜଗନ୍ନାଥ ଜମି ଆଉ ଟାଉନ କାର୍ଯ୍ୟ ନିଶ୍ଚିତ ଭାବରେ ଆସିବା ପରେ ତା ମଷ୍ଟ ସମାଧାନ ହେବ। କେତେ ଦିନ ଭିତରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବେ ଜଟଣୀ? ସମୟ କହିବ କିନ୍ତୁ ସମାଧାନ ହେବ। ତାହେଲେ ମେସେଜ ଜଟଣୀବାସୀ କ'ଣ ଦେବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଜଟଣୀରେ ଯାହା ଅଭାବ ଅଛି ତା ପୂରଣ କରିବା ପାଇଁ ପୁରା ପ୍ରୟାସ କରିବି। ବିଜେପି ଆପଣଙ୍କୁ ତିରସ୍କାର କରି ବସାଇବ କି? ନିଶ୍ଚିତ ଭାବରେ, ଯେହେତୁ 41 ବର୍ଷ ସେ ତାଙ୍କ ସହିତ ଥିଲି, ପାର୍ଟି ତ ଠିକ୍ ଅଛି, ପାର୍ଟି ବିରୁଦ୍ଧରେ କହିବାର ନାହିଁ, ପାର୍ଟିର ନେତୃତ୍ୱ ଠିକ୍ ନାହିଁ, ନେତୃତ୍ୱ କିଭଳି ଭାବରେ କ'ଣ କରୁଛନ୍ତି ସେ ଜାଣିନାହିଁ। କଂଗ୍ରେସ ଯେଉଁ ଭରସା ମୁଁ ରଖିଛି ଭରସାକୁ ନିଶ୍ଚିତ ଭାବେ ପୂରଣ କରିବି। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438 481748।